ଜୟ ଜଗନ୍ନାଥ, ନମସ୍କାର। ମୁଁ ତପନ, ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। 2025 ମସିହାରେ ବୃହସ୍ପତି ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ବୃହସ୍ପତି ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ବିଛା ରାଶି ଜାତ ବ୍ୟକ୍ତି ବା ବିଛା ରାଶି କ'ଣ ସବୁ ଫଳ ପ୍ରାପ୍ତ କରିବେ ଜାଣିବା। ଗ୍ରହ ଜଗତର ସର୍ବାପେକ୍ଷା ଶୁଭ ଗ୍ରହ ବୃହସ୍ପତି ମହାଗ୍ରହଙ୍କୁ ଜ୍ଞାନ, ଧନ, ଧର୍ମ, ବିବାହ ଏବଂ ସନ୍ତାନକାରକ ଗ୍ରହ ରୂପେ ଜ୍ୟୋତିଷ ଶାସ୍ତ୍ର ବର୍ଣ୍ଣନା କରିଥାଏ। ବୃହସ୍ପତି ମହାଗ୍ରହ ଦ୍ୱାଦଶ ରାଶିଚକ୍ରର ଗୋଟିଏ ଘରେ ପ୍ରାୟ 13 ମାସ ପର୍ଯ୍ୟନ୍ତ ଅବସ୍ଥାନ କରୁଥିବା ବେଳେ ସମଗ୍ର ଦ୍ୱାଦଶ ରାଶିଚକ୍ରକୁ ପରିଭ୍ରମଣ କରିବା ପାଇଁ ପ୍ରାୟ 1 ବର୍ଷ ସମୟ ନେଇଥାନ୍ତି। ତେଣୁ ବୃହସ୍ପତି ରାଶିଚକ୍ରର ଗୋଟିଏ ରାଶିରୁ ବାହାରି ପୁନଶ୍ଚ ସେହି ରାଶିକୁ ଫେରିବା ପାଇଁ 12 ବର୍ଷ ସମୟ ନେଉଥିବା ବେଳେ ଲୌକିକ କଥା ଅନୁସାରେ କୁହାଯାଇଥାଏ, ଗୋଟିଏ ବ୍ୟକ୍ତିର ଜୀବନରେ 12 ବର୍ଷର ଥରେ ଯେମିତି ହେଲେ ତା ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ବୃହସ୍ପତିଙ୍କର ଗୋଚର ବା ରାଶି ପରିବର୍ତ୍ତନ ଜାତକ ବା ବ୍ୟକ୍ତିର ଜୀବନ ଚକ୍ର ଉପରେ ଗଭୀର ପ୍ରଭାବ ପକାଇଥାଏ। ତା'ର ଶିକ୍ଷା, ତା'ର କ୍ୟାରିୟର, ତା'ର ବୈବାହିକ ଜୀବନ, ତା'ର ସନ୍ତାନ ସୁଖ ଏବଂ ଆଧ୍ୟାତ୍ମିକ ଜଗତ ପ୍ରତି ଆଗ୍ରହ ବୃହସ୍ପତି ମହାଗ୍ରହଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜାଣିବା 2025 ମସିହାରେ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିରେ ପ୍ରବେଶ କଲେ ଏବଂ ମିଥୁନ ରାଶି ବିଛା ରାଶିର ଅଷ୍ଟମ ଭାବ ବା ଅଷ୍ଟମ ରାଶି ହେଉଥିବାରୁ ବିଛା ରାଶି ବ୍ୟକ୍ତି ଏହି ସମୟରେ କ'ଣ ସବୁ ଫଳ ପାଇବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶିର ଦ୍ୱିତୀୟ ଭାବ ଧନୁରାଶି ଓ ପଞ୍ଚମ ଭାବ ମୀନ ରାଶିର ଅଧିପତି ବୃହସ୍ପତି ଚଳିତ 2025 ମସିହା ମେ ମାସ 14 ତାରିଖ ବୁଧବାର ଦିନ ସକାଳେ ବୃଷ ରାଶିରୁ ମିଥୁନ ରାଶିରେ ପ୍ରବେଶ କରିବେ। ବିଛା ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଧନୁରାଶି ଓ ପଞ୍ଚମ ମୀନ ରାଶିର ଅଧିପତି ହୋଇଥିବା ବେଳେ ବର୍ତ୍ତମାନ ସପ୍ତମ ଭାବ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ମେ ମାସ 14 ତାରିଖ ପରଠାରୁ ବୃହସ୍ପତି ବିଛା ରାଶିର ଅଷ୍ଟମ ଭାବ ମିଥୁନ ରାଶିରେ ପ୍ରାୟ 13 ମାସ ପାଇଁ ଅବସ୍ଥାନ କରିବେ। ଏହି ସମୟରେ ଅକ୍ଟୋବର 19 ତାରିଖ ଦିନ ମିଥୁନ ରାଶିରୁ ବାହାରି ତାଙ୍କର ଉଚ୍ଚ ରାଶି ନବମ ଭାବ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ପୁଣି ଡିସେମ୍ବର 4 ତାରିଖ ଦିନ ମିଥୁନ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ବୃହସ୍ପତିଙ୍କର ମିଥୁନ ରାଶିରେ ଗୋଚର କରିବା ବିଛା ରାଶି ପାଇଁ ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ, କାରଣ ମିଥୁନ ରାଶି ବିଛା ରାଶିର ଅଷ୍ଟମ ଭାବ ନିର୍ଧନ ଭାବ ଏବଂ ବୃହସ୍ପତିଙ୍କର ଶତ୍ରୁ ଗୃହ ହୋଇଥିବାରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବ ନାହିଁ। ସହଜରେ ହୋଇଯାଉଥିବା କାର୍ଯ୍ୟ ବିଗାଡ଼ି ଦେବ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସର୍ବଦା ସନ୍ଦିହାନ ରହିବେ। ଅହେତୁକ ଆଶଙ୍କା ମନକୁ ଶଙ୍କାକୁଳ କରି ରଖିବ। କିନ୍ତୁ ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ବଡ଼ ଶୁଭ ଏବଂ ବୃଦ୍ଧିକାରକ ଦୃଷ୍ଟି ହୋଇଥିବାରୁ ବିଛା ରାଶିର ଅଷ୍ଟମ ଭାବରେ ଅବସ୍ଥିତ ଗୁରୁ ପଞ୍ଚମ ଦୃଷ୍ଟିରେ ବିଛା ରାଶିର ବ୍ୟୟ ବା ଦ୍ୱାଦଶ ଭାବକୁ ଚାହିଁବା ବିଛା ରାଶିର ଖର୍ଚ୍ଚର ପରିମାଣକୁ ବହୁଗୁଣ ବଢ଼ାଇପାରେ। ଅବଶ୍ୟ ଏହା ସତ୍ଖର୍ଚ୍ଚ ହେବ। ଗୃହର ମାଙ୍ଗଳିକ ବା ଶୁଭ କାର୍ଯ୍ୟ ହେଉ, ଗୃହ ତିଆରି କରିବା ବା ନିର୍ମାଣ କରିବା ଅଥବା ସନ୍ତାନ ସନ୍ତତିମାନଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ବଡ଼ ଧରଣର ଆର୍ଥିକ ବ୍ୟୟ କରାଇବାର ପ୍ରବଳ ସମ୍ଭାବନା ରହିଅଛି। ବିଦେଶ ଯାତ୍ରା ହେଉ ଅଥବା ଭ୍ରମଣ ହେଉ, ସେଥିରେ ମଧ୍ୟ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ବୃହସ୍ପତି ତାଙ୍କର ସପ୍ତମ ଦୃଷ୍ଟିରେ ବିଛା ରାଶିର ଦ୍ୱିତୀୟ ଭାବ ନିଜ ଘର ଧନୁରାଶିକୁ ଦୃଷ୍ଟି ପ୍ରଦାନ କରୁଥିବାରୁ ଏହି ଦ୍ୱିତୀୟ ଭାବ ବା ଧନୁଭାବର ବହୁତ ଶୁଭ ଫଳ ଆପଣ ପାଇପାରିବେ। ଏହି ସମୟରେ ବିଛା ରାଶିର ଧନ ଭାବରେ ମଧ୍ୟ ବୃଦ୍ଧି ଦେଖାଯିବ। ଆର୍ଥିକ ସ୍ୱଚ୍ଛଳତା ଲାଗି ରହିବ। ବିଭିନ୍ନ ଉପାୟରୁ, ବିଭିନ୍ନ ବାଟରେ ବା ବିଭିନ୍ନ ଆକାରରେ ଧନ ଅର୍ଜନ ହେବ। ସଞ୍ଚୟର ପରିମାଣ ବୃଦ୍ଧି ପାଇବ। ପରିବାରରେ ସୁଖ ସମୃଦ୍ଧି ଲାଗି ରହିବା ସଙ୍ଗେ ସଙ୍ଗେ ପାରିବାରିକ ସୁଖ ଶାନ୍ତି ଠିକ୍ଠାକ୍ ରହିବ। କହୁଥିବା କଥାରେ ଆପଣଙ୍କର ସ୍ଥିତପ୍ରଜ୍ଞତା ଆସିଯିବ। ପୁନଶ୍ଚ ବୃହସ୍ପତି ମହାଗ୍ରହ ତାଙ୍କର ନବମ ଦୃଷ୍ଟିରେ ବିଛା ରାଶିର ଚତୁର୍ଥ ଭାବ କୁମ୍ଭ ରାଶିକୁ ଦୃଷ୍ଟି ଦେବା ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଘରେ ବନ୍ଧୁ ପରିଜନଙ୍କର ଯିବା ଆସିବା ଲାଗି ରହିବ। ଗୃହ ମରାମତି କରିପାରନ୍ତି। ଅଧ୍ୟୟନରତ ଛାତ୍ରଛାତ୍ରୀ କୃତିତ୍ୱର ସହିତ ପରୀକ୍ଷାରେ ପାସ୍ କରିବେ ଏବଂ ସାର୍ଟିଫିକେଟ୍ ମଧ୍ୟ ଗ୍ରହଣ କରିବେ। ପଶ୍ଚିମ ଦିଗକୁ ଯାତ୍ରା କରିପାରନ୍ତି। ଏ ତ ଗଲା ମୋଟାମୋଟି ଭାବରେ ବୃହସ୍ପତି ମହାଗ୍ରହଙ୍କର ଗୋଚରରେ ମିଥୁନ ରାଶିରେ ପ୍ରବେଶ କରିବା ଏବଂ ବିଛା ରାଶିର ଜ୍ୟୋତିଷୀୟ ଫଳ। ଏହା ସହିତ ବୃହସ୍ପତି ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ ବିଛା ରାଶି ବ୍ୟକ୍ତି ବ୍ରାହ୍ମଣଙ୍କୁ ଭୋଜନ ପ୍ରଦାନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବାମନ ପୁରାଣ ପଠନରେ ମଧ୍ୟ ଅଶୁଭତ୍ୱ ଦୂର ହୋଇଥାଏ। ପରିଶେଷରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଲେ ରହିଥିବା ଅଶୁଭତ୍ୱ ଦୂର ହୋଇ ଶୁଭଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।